ଗତ କିଛିଦିନ ହେଲା ନବରଙ୍ଗପୁର ଆରଟିଓ ଗଣେଶ୍ୱର କହଁର ଲାଞ୍ଚ ନେଉଥିବା ଭଳି ଗୋଟିଏ ଫଟୋ ଓ ଏକ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ ଟଙ୍କା ଦେଇଥିବା ଯୁବକ ଜଣକ ତା ପରିବାର ସହ ଆରଟିଓ ଅଫିସକୁ ଆସି ଆରଟିଓଙ୍କୁ ଚାକିରି ଦେଲ ନାହିଁ ତ ଟଙ୍କା ଫେରାଇ ଦିଅ ବୋଲି ଯୁକ୍ତି କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଆରଟିଓଙ୍କୁ ଟଙ୍କା ଦେଇଥିବା ଯୁବକ ଜଣକ ନିଜ ମୋବାଇଲରେ ଏହା ସୁଟିଂ କରିଛନ୍ତି। ପରେ ଏହି ଭିଡ଼ିଓକୁ ନବରଙ୍ଗପୁରର ଜଣେ ଯୁବ ଆଇନଜୀବୀ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଅପଲୋଡ଼ କରି ଭାଇରାଲ କରାଇଛନ୍ତି, ଫଳରେ ଏହି ଭିଡ଼ିଓଟି ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଘୁରି ବୁଲୁଛି। ତେଣୁ ଆରଟିଓଙ୍କ ଏହି ଭିଡ଼ିଓ ଭାଇରାଲ ହେବା ପରେ ରାଜ୍ୟରେ ଲାଗୁ ହୋଇଥିବା 5G ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାର୍ ଟିକେ ଶୁଣନ୍ତୁ, ସାର୍ ଗୋଟେ ମିନିଟ୍ ଶୁଣନ୍ତୁ, ଆପଣ ତ ଏଲ୍ ଏଲ୍ ଡି ଏଲ୍ ରେ ସାର୍ ଗୋଟେ ଟଙ୍କା ବି ଲୋକଠୁ ଛାଡ଼ୁନଥିଲେ ସାର୍, ଗୋଟେ ବେଶୀ ଯୁକ୍ତି ତର କରନ୍ତୁ, କାହାକୁ କେତେ ପଇସା ଦେଇଥିଲୁ କହ, ସେ ହିସାବରେ କହୁନା, ବେଶୀ ଯୁକ୍ତି ତର କଲେ କିଛି ପାଇବାନି। ଇଏ କାହାକୁ ଦେଇଥିଲା 15,000 କହୁଛି, 15,000 ଦେଇଥିଲି ବଡ଼ ବୋଉକୁ, ଆପଣ କହିବା ସତ୍ତ୍ୱେ ଦେଇଥିଲେ, 15,000 ଟଙ୍କା ଯାହା କହିଥିଲା ଆମ କଲେଜରୁ ତାହା କହିଲେ କାମ ସରିଲା, ଏଇଟା ତ ନା ହଁ ନାଇଁ 15,000 କୁଆଡ଼େ ସାର, ଆପଣ ଯଦି ସେ ଆଉ ଜଣେ ସେ ଦୁଇ ଲୋକ ଡାକି ଆସନ୍ତୁ, ସେ ମାଇକିନା ମୋ ମା ବି ଆସିଛି, ଭଉଣୀ ବି ଆସିଛି, ଆପଣ ଗରିବ ପିଲା ହଇରାଣ କରୁଛନ୍ତି, ଆପଣଙ୍କର ଚିଠି ସାର୍, ଆପଣଙ୍କ ହ୍ୟାଣ୍ଡ ରାଇଟିଂଟା ଦେଖନ୍ତୁ, ଆପଣ ମୋତେ ଜଏନ୍ କରି ଆପଣ ଘରେ ବର୍ଷା ମାରିଥିଲେ, ଆପଣ ଆପଣ ଏ ଚିଠିଟା କ'ଣ ମୁଁ ପଚାରୁଛି ଆପଣ, ହଁ ଶୁଣନ୍ତୁ, ତମେ କେତେ ପଇସା କାହାକୁ ଦେଇଥିଲ, ଆପଣଙ୍କୁ 30,000 ଦିଆହେଇଥିଲା ହେଲା, କୃପାକୁ ଡାକିବି କି, ଶୁଣ ମୋତେ 30,000 ଦେଇଥିଲ, 15,000 ତାପରେ ଆପଣ ଦେଇଥିଲ, ନା ଆପଣ କହିଥିଲେ ଯେତେବେଳକୁ ଆମର ନବରଙ୍ଗପୁର ଜିଲ୍ଲା କୁଶାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ।